ଚାଲନ୍ତୁ ଦେଖିବା ଘରକୁ ଆସିବା ଖୁସିରେ ଆଜି ମୋ ପାଇଁ କଣ ବନା ହେଇଛି। ତ ସକାଳୁ ସକାଳୁ ମେଥି ପରଟା ହେଇଥିଲା, ପରଟା ସହିତ ମଟର ତରକାରୀ ଆଉ ଗୋଲାପ ଜାମୁନ। ଏଇଠି ଦେଖନ୍ତୁ କୁକୁର ଛୁଆ ଗୁଡା ଆମ ଘର ପାଖେ ଶୋଇଛନ୍ତି। ଦେନ୍ ଲଞ୍ଚ ରେ ପନିର ହେଇଥିଲା, ମୁଁ ବନଉଥିଲି ପନିର। ଏଇଟା ମସଲା ରେଡି ହେଇଯାଇଛି ଦେଖନ୍ତୁ। ପନିର କେତେ ବଢିଆ ଦେଖା ଯାଉଛି, ବଢିଆ ଟେଷ୍ଟ ବି ହେଇଥିଲା। ଦେଖନ୍ତୁ ମୁଁ ଆଜି ଆପଣଙ୍କୁ ଆମର ଦେଖଉଛି କଣ ଆଜି ହେଇଛି ଲଞ୍ଚ ରେ କଣ ହେଇଥିଲା। ଦେଖେଇଦେଲ ଟିକେ। ଭାତ, ଘିଅ ପଡିଛି, ତାପରେ ଏଇଟା ମୂଳା ଭଜା, ଏଇଟା କଣ ଶିମ୍ବ ଆଳୁ ଭଜା, ପନିର ତରକାରୀ, ଦେନ୍ ଡାଲି ବହଳିଆ, ତାପରେ ମଟର ଆଳୁ ତରକାରୀ, ଘିଅ ବି ପଡିଛି, କୁଚୁର ତ ଭଲ ଏସବୁ ଲାଗୁଛି। ଲଞ୍ଚ କରିକି ମୁଁ ଟିକେ ଶୋଇ ପଡିଥିଲି। ଏମିତିରେ ଉଠିଲା ବେଳକୁ ମୋ ପାଇଁ ଗରମ ଗରମ ଚା। ଘରକୁ ଆସିବାର ଖୁସି ହିଁ କିଛି ଅଲଗା, ଚାହେ ଦେହ ଭଲ ଥାଉ କି ଖରାପ ଥାଉ। ଦେନ୍ ରାତିରେ ସ୍ପେଶାଲ ମୋ ଲାଗି ମଣ୍ଡା ପିଠା ବନା ହେଇଥିଲା। ଆଳୁପୁର ରାଶିପୁରର ମଣ୍ଡା ପିଠା ଦେଖନ୍ତୁ, ପୁରା ଗୋଲ ଗୋଲ ମଣ୍ଡା ପିଠା ୱିଥ ବୁଟ ଆଳୁ ତରକାରୀ। ତ ଏମିତି ଥିଲା ମୋ ଦିନ।